পিপিলি কংগ্ৰেছ প্ৰাৰ্থী অজিত মংগৰাজ বিয়োগে সতৰৰেবাৰ ভোটকু স্থগিত ৰখাই সবুদল নিজ প্ৰচাৰ বন্দ ৰখিছিল নিৰ্বাচন সঠাই কেৱেশ নিৰ্চন কমিশন পাৰে স্থিৰ কৰম অনুসাৰে সঠাই কংগ্ৰেছ পুনি প্ৰাৰ্থী দেৱা সৈতে পুনি পিপিলি নিৰ্বাচন পাই কাৰ্যসূচী প্ৰকাশ কৰা উপ নিৰ্চনকু মাত্ৰ তিনিদিন বাকী ৰৈ অজিত মংগৰাজ দেহ সমগ্ৰ নিৰ্বাচন মণ্ডলীৰে শোকৰ ছায়া খে য મે આજો રિપોર્ટ પઠાઈબુ આરઓર રિપોર્ટ તાપેશા કરુછ તાપરે ઇલેક્શન કમિશન કો ફોર્મલી અમે ઇન્ફોર્મટ કરીબુ તાપરે સેમને આ ગોટે ડેટ દેબે આજે કોંગ્રેસ કેન્ડિડેટ જે આ ડેટ થલા તો કોંગ્રેસ પાર્ટી કો આ ગોટે ઓપોર્ચ્યુનિટી તૈયાર કો કેન્ડિડેટ નોમિનેશન કરીવા તા કેવલ કોંગ્રેસ પાર્ટી કો આ ગોટે ઓપોર્ચ્યુનિટી મિલબુ କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ପିପିଲି ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ମଙ୍ଗରାଜ ଅଜିତ ମଙ୍ଗରାଜଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି ତାଙ୍କ ମୃତଦେହକୁ କରୋନା ଗାଇଡ୍ଲାଇନ୍ ଅନୁସାରେ ହସ୍ପିଟାଲରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା ସେଠାରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି ପୁଅ ଅଭିଳାଷ ମୁଖାଗ୍ନି ଦେଇଥିଲେ ନିର୍ବାଚନ ପ୍ରଚାର ସମୟରେ ଗତ ସାତ ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ ଅଜିତ ମଙ୍ଗରାଜ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଆଠ ତାରିଖରେ ହସ୍କିଟାଲରେ ଭର୍ତ୍ତି କରାଯାଇଥିଲା ସେଠାରେ ତାଙ୍କର ଅକ୍ସିଜେନ୍ ସ୍ତର ନିମ୍ନତର ହେବାରେ ଲାଗିଥିଲା ବୁଧବାର ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ ଦେହାନ୍ତ ଖବର ପାଇ ବିଭିନ୍ନ ରାଜନୈତିକ ଦଳର ନେତା ହସ୍କିଟାଲ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସତ୍ୟନଗର ଶ୍ମଶାନରେ କୋଭିଡ୍ ନିୟମ ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି